करती आने आउछ किए रे किए सगरी जागरी देखे बेई को करती आने आउछ ओ बापू धन्य कहिलो किए बे छळा तू ए तमे भलरे मारटा दियो कहूची এই জন্যই এটা মার রে তাহলে ভিতরে মুভি টিকে দেখিবি তু কেমনে দিলাম কেমনে দিছি আজ অবি রইলা ভিতরে যার হাত মারিবি হউ ভলরে দেই দে কাল নলে মু ঠিয়ারে নেই ଯିବି তো মুডে না কেন জানি অক্টোবর আইলো ভড়া লাগিয়া বেলকু তমর তুচি ଦେଖିବୁ ତ ମୁଁ ଏବେ ଦେଖଉଛି ଦେଖେ ଓ ଭାଇ ମାନେ ମାରି ଆସ ଆ ବୁଝିଲ ଆ ଛଡ଼ା ଏଇଟା କୋକୋଲୁଣ୍ଡାରେ ରେଗା ଯା ଅଟୋରେ ଆସିଲା ଭଡ଼ା ମାଗିଲା ବେଳେ କୁଆଡ଼େ ଫାଟୁଛି କାଇଁ ତମର କ'ଣ ପାୱାର ଅଛି ଟିକେ ଦେଖେଇଲ ଭାଇ ମାନେ ଶଳା ଏମାନଙ୍କର ଅବସ୍ଥା ଢିଲା ତମେ କିଏ ହଉ କିଏ ତମେ କ'ଣ ଏମିତି ବେଙ୍ଗଉଛ ମୋ ବୋଉ ଶେଷ ମୁଲତି କରା ଦେଇ ନଥିଲା ଗୋଡ଼ ପୋଲିଓ ହେଇଯାଇଛି ମଉସା ମୁଁ ଭାବିଛି ତମର କାଳେ କୁଆଡ଼େ ହାଣ୍ଡିଆ ହେଇଛି ଆଉ ଆଚ୍ଛା କହିଲ ତମର ଏଟା ଯାଇଛି ନା ବିଟା ଯାଇଛି ଯୋଡ଼େ ଯାକ ଯାଇଛି ଆଉ ବାଳ ଅଛି ଖାଇବୁ ସୁନ୍ଦର ପଡ଼ିବ ଆରେ ଭାଇ ମ୍ୟାଡାମ ଇଏ ତମ ବୋପା ଆଚ୍ଛା 14 ପୁରୁଷରେ କିଏ ଅଟରେ ଆଇଥିଲା ହଁ ଶଳା ଅଟରେ ଆଇଲା ଭଡ଼ା ଗଲା ବେଳକୁ ତମର ଫାଟୁଛି ମନେ କହିଲ ତମେ ଗାଡ଼ିଟା ଦବ ତ ବୋଉ ବିଦ୍ୟାରାଣ ଖାଇ କହୁଛି ତମେ ସେଇ କୁସ୍କୁଚା ମତେ ମେଞ୍ଚାଏ ଦେ ମୁଁ ଖଣ୍ଡେ ଦେଉଳିରେ ପିନ୍ଧି ଅଣ୍ଟାରେ ବାନ୍ଧିବି ଆଉ ବାକିଆ ସଉଣ୍ଡି ଛୁଆକୁ ବାନ୍ଧି ଦେ ମୋ ପାଖରେ ପୁରା ମୋ ଭାଇ ଅଛନ୍ତି ତମେ କୋଉଠି ବଇରେ ତମର ବୋଉ ଭାଇ ନାଇଁ ମୋ ବୋଉ ଭାଇ ତମେ ମୋ ଭାଇ ବୋଉ ଭାଇ ତମେ ପୁରା ଜିତି ପିଟି ଭାଇ ଆରେ ମୁଁ ତ ମୋର ଦେଖିବି ଆରେ ତ ମୋର ବୋଉ ପାଖରେ ଭଉଣୀ ତାପରେ ମୁଁ ତ ଘର ଝଗଡ଼ା କରି ଆସିଲା ବେଳେ ମୋ ବୋଉର ପିଲାପିଲି କିଛି ହେବାର ନଥିଲା ତାପରେ ତମ ବୟସ ମୋ ବୟସ ଭିତରେ ବହୁତ ଡିଫରେନ୍ସ ଆରେ ନାଇଁ ଆଉ ତମର ଯୋଉ ମାଉସୀ ପୁଅ ମାଉସୀ ପୁଅର ସ୍ତ୍ରୀର ଓ ନା ଥିଲା ମୋ ଭାଇ ମୋ ଭାଇ ମୋ ସାଙ୍ଗେ ମୋ ସାଙ୍ଗେ ତମର
ଗର୍ଭବତୀ ଆସି ତମକୁ ଏମିତି ରଖିବି ବସା ତମର ଆଉ କିଛି ଅସୁବିଧା ନାହିଁ। କହିଲା ମୋର ଡବଲ ଛଡ଼ା ସିଙ୍ଗିଲ ବି ନାହିଁ ଫ୍ୟୁଜ ଉଡିଛି କହିଲା ମୋର ଡବଲ ଅଛି। ମଉସା ତମେ ଯଦି ଏମିତି କୁଣ୍ଡା କୁଣ୍ଡି ଖେମ୍ବା ଖେମ୍ବି ହବାର ଅଛି ଏଇ ଗୁଗୁଡାରେ ଗୋଟେ ଓଇ ଅଛି ଫଳନ ଟଙ୍କା 300 ଦବ ଖେମ୍ବା ଖେମ୍ବି ହବ। ମୋ ଶାଢ଼ୀ ମୁଁ କୁକୁଡ଼ାରେ କୁଣ୍ଡା କୁଣ୍ଡି ହେଲେ କି ସେ ରୋଡ ଉପରେ କୁଣ୍ଡା ମୋ ଶାଢ଼ୀ ତମେ କୋଉଠୁ ଆସିଲ? ମୁଁ ଜଷ୍ଟ ଏଇ ଟିକେ ଆଗ ଛକରୁ ଆସିଲି। ଏ ମୋ ସାଙ୍ଗକୁ ମୁଁ 10 ଟଙ୍କା ଦେବି ତା ବୋଲି ଛଡ଼ା ଏଇ ମସିକୁ କଣ ମୁଁ 10 ଟଙ୍କା ଦେବି? ଏ ଘର ଝିଅ ଦେଲା ଭାଇ ନା ସେ ଘର ଝିଅ ଦେଲା ମଝି ଘର ଝିଅ ଭାଇ ନା ରଖିଲା ହାତ ରଖିଲା ପିଲା ସୁକୁଚି ତାଙ୍କ ବଡ଼ ବଡ଼ ନାଉ ଗୋଟେ ବାବା କାଣି ଜମା ମନ ମରୁନାଇ ଜମା ମନ ମରୁନାଇ ଲୋ ଚାପିନି তোমার ঘন্টা করে মুভি ଟିକେ দেখি। ହାତ ପୁରାଇକି ନେବି ତବି ତବି এই কি করে? তো ବିଦ୍ୟାଳୟ ଖାଇ କହୁଛି ମୁଁ ନେଇଯିବି ଏଠି ଏଠି ତ ମୁଣ୍ଡ ଛୁଟି ତ ପେଟ ଛୁଟି ତ ଦୁଇ ଆଖି ଛୁଇ କହୁଛି ମୁଁ ନେଇଯିବି ଆଉ ଦବନି ତ রাগু দেবি। ଦବନି না ହାତ ମାରିବା ଆଉ না ମଣ୍ଡକୁ ଆଉ ଦେଖିବା ଆଜି ହାତ ମାରିବା ଆଉ ମୁଭି ଟିକେ ଦେଖିବି ତୁ କେମିତି ତ। ଦେଖିବୁ ତ ଏଇ ଦେଖ ଲୋ ଦେଖ ଖୋଜୁଛି ଖୋଜୁଛି ଭଲ ଲାଗୁଥିଲା ତ ସେଥିପାଇଁ ହାତ କାଢୁ ନଥିଲି ମଉସା ମୁଁ କହିଲି ଯେ ପୁରା ଦୁର୍ବଳିଆ ହେଇଗଲି ମନ ମାରୁଛି ଅಯ್യോ ଭଲ ହେଇଛି ମନକୁ ପାଇଲା ଟିକେ ଶୁଙ୍ଘିଦବା ତମେ କଣ ଭିତରେ ସାବୁନ ଲଗଉନ ଛଡ଼ା ଯୋଉ ଗନ୍ଧ ବେ ଗୋଟେ କାମ କର 10 ମିନିଟ୍ ତେଲ ଟିକେ ମାଖି ଦଉନ ପାଣି ବଢିଆ ବାସିବ ଫେରେ ଦେବି କାଇଁ କାଇଁ ତ ମନକୁ ଫେରେ ଦେବି ଆଉ ଛଡ଼ା ଘଣ୍ଟା ହେଲାଣି ମୋ ଉପର ପାଣି ପୁରା ତଳ କରି ସାରିଲାଣି ଫେରେଇ ଦେ ଯଦି ଏ ଭାଇମାନେ କହିବେ ତାହେଲେ ମୁଁ ଫେରେଇ ଦେବି କଣ ଫେରେଇ ଦେବି ଆସେ ଭାଇ ଭାଇ କରୁଛନ୍ତି ମୁଁ ଦେବିନି ତୁ ଛଡ଼ା କାଇଁ ସନ୍ଧ୍ୟା ପୁରଉଛୁ ବେ ଶହେ ମାର ମୋର ତୁ କାଇଁ ସନ୍ଧ୍ୟା ପୁରଉଛୁ ଦେବି ତୁ ଯେମିତି ଡବଲ ଡବଲ ଫ୍ରିଜ ଭିତରେ ରଖିଥିଲୁ ମୁଁ ମୋ ସିନ୍ଦୁକରେ ପୁରଉଛି ମୁଁ ବି ଦେଖିବି ତୁ କେମିତି ନବୁ Watching